প্রিয় দর্শক বন্ধু বা্তু অ্যান্ড মেডিকেল আষ্ট্রোলোজি স্বতন্ত্র কার্যক্রম স্বাগত করু জ্যোতির্ ডক্টর বিনোদ কুমার নন্দী দর্শক বন্ধু দুই হাজার বাইশ রনুভূতি আপন মানে নিশ্চিত ভাবে সাউটি সারি আসুচি দুই হাজার তেইশ হাজার রহব আমার রাজ্য দেশ ଏବଂ ସାରା ବିଶ୍ୱ ପାଇଁ ଆମେ ସେ ବିଷୟରେ ବିଚାର କରିବାକୁ ଯାଉଛେ ଏବର୍ଷର ସ୍ଥିତି ଅନୁସାରେ ଶନି ସତର ଏକ ଦୁଇହଜାର ତେଇଶ ପରଠାରୁ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ ଏବଂ ନେପଚୁନ୍ ସାତ ଦୁଇ ଦୁଇହଜାର ତେଇଶ ମସିହା ଠାରୁ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ ଏବଂ ବୃହସ୍ପତି ଚବିଶ ଚାରି ଦୁଇହଜାର ତେଇଶ ମସିହାରୁ ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ ରାହୁ ଏବଂ ୟୁରାନେସ୍ ଆପଣଙ୍କର ମେଷ ରାଶିରେ ବର୍ଷ ତମାମ ରହିବେ ଏବଂ କେତୁ ତୁଳାରାଶିରେ ବର୍ଷ ତମାମ ରହିବେ ଏହାଦ୍ୱାରା ସତର ଦୁଇ ସତର ଏକ ଦୁଇହଜାର ତେଇଶ ମସିହା ପରଠାରୁ ଦେଶର ସ୍ଥିତି କିଛିଟା ଗଡ଼ବଡ଼ ରହିବ ବିଶେଷ ଭାବରେ ସାତ ଦୁଇ ଦୁଇହଜାର ତେଇଶ ପରଠାରୁ ନେପଟୁନ୍ ଯେତେବେଳେ ମୀନରାଶିକୁ ଯିବେ ବୃହସ୍ପତିଙ୍କ ସହିତ ରହିବେ ଏବଂ ଚବିଶ ଏପ୍ରିଲ ପର୍ଯ୍ୟନ୍ତ ମହାବିପାତ ଯୁଗର ପ୍ରଭାବ ରହୁଛି ଆଜ୍ଞା ପ୍ଲୋଟୋ ଆପଣଙ୍କର ମକର ରାଶିରେ ରହିବେ ପ୍ରତି ତତ୍ଵ ଅନୁସାରେ ଭୂସ୍କଳନ ଭୂମିକମ୍ପ ଏବଂ ମହାବାତ୍ୟାର ରୂପ ନେବାର ବହୁ ସମ୍ଭାବନା ରହିଛି ଦଙ୍ଗା ଏବଂ ଦେଶର ଆର୍ଥିକ ସ୍ଥିତିର ମେରୁଦଣ୍ଡ ନିଶ୍ଚିତ ଭାବରେ ଗଢ଼ିବ ଆଜ୍ଞା ଦରଦାମ ବୃଦ୍ଧି ହେବା ସହିତ କିଛିଟା ରୋଗ ବା ଯେମିତି ଆମର ସଂକ୍ରମିତ ଅଭାବ ଭଳି ଯେମିତି ଆମର କରୋନା ଭଳି କୌଣସି ଦୁଃସାଧ୍ୟ ରୋଗର ପ୍ରଭାବ ମଧ୍ୟ କିଛିଟା ଭୋଗ କରିବାକୁ ପଡ଼ିବ ଆଜ୍ଞା ଖାଲି ଆମ ଦେଶ ପାଇଁ କହୁନି ଆଜ୍ଞା ଦେଶ ବିଦେଶ ଯେଉଁକି ବିଶ୍ୱ ଉପରେ ଏହାର ପ୍ରଭାବ ନିଶ୍ଚିନ୍ତ ଭାବରେ ରହିବ ବିଶେଷ ଭାବରେ ଏବର୍ଷର ସ୍ଥିତି ଆପଣଙ୍କର ରାଜନୀତି କ୍ଷେତ୍ରରେ କିଛିଟା ହଟଚମଟ ଦେଖାଦେବ ଆଜ୍ଞା କାରଣ ନେତୃମଣ୍ଡଳର ବଦଳ ଅଦଳ ବଦଳ ତ ସହିତ କୌଣସି ପୁରୁଖା ନେତା ବା ଆପଣଙ୍କର ଅତି ପ୍ରିୟ ନେତାଙ୍କର ଅକାଳ ବିୟୋଗ ହେବାର ମଧ୍ୟ ସମ୍ଭାବନା ରହୁଛି ଏବର୍ଷର ଦୁର୍ଘଟଣାର ଭୟ ଅତି କମ୍ରେ ତିରିଶରୁ ଚାଳିଶ ଭାଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଗୁପ୍ତ ଶତ୍ରୁ ପରିବାର ଭିତରେ ଶତ୍ରୁତା ବଢ଼ିଯିବ ভাই ভাই ভিতৰত বা পৰিবাৰ ভিতৰত নিশ্চিন্ত ভাৱেৰে বিচ্ছন্নত দেখা দেৱ এশান্তি সৰ্বপ্ৰথমৰ মূল কাৰণ হ'ব আৰ্থিক আৰ্থিক স্থিতি নিশ্চিন্ত ভাৱে ভুছুড়ি পাৰিব আজি যা দ্বাৰা আমাৰ ৰাজ্য তথা দেশ বিশ্বাসী নিশ্চিতভাৱে ଦୁର୍ବଳ ହେବେ ଏବଂ ମାନସିକ ଅଶାନ୍ତି ବଢ଼ିଯିବ ଏବଂ ବିଶେଷ ଭାବରେ ରୋଗର କଷ୍ଟ ବହୁମାତ୍ରାରେ ବଢ଼ିଯିବ ଏବର୍ଷର ସ୍ଥିତି ଅନୁସାରେ ଚବିଶ ଚାରି ଦୁଇହଜାର ବାଇଶ ତେଇଶ ପରେ ଆପଣଙ୍କର ବୃହସ୍ପତି ଯେତେବେଳେ ମେଷରାଶିକୁ ଆସିବେ ରାହୁଙ୍କ ସହିତ ରହିବେ ୟୁରୋନ ସହିତ ରହିବେ ସେତେବେଳେ ମଧ୍ୟ କୌଣସି ରକ୍ତ ଦୂଷିତ ଜନିତ ରୋଗ ବିଶେଷ ଭାବରେ ଗ୍ୟାସ୍ ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ କଷ୍ଟ ଶିରା ସ୍ନାୟୁଗତ କଷ୍ଟ ହୃଦ୍ଗୃ ଜନିତ କଷ୍ଟ ବିଶେଷ ଭାବରେ ବହୁମାତ୍ରାରେ ଦେଖାଦେବ ଆଜ୍ଞା ସେଥିପ୍ରତି ନିହାତି ସତର୍କ ରହିବା ନିହାତି ଆବଶ୍ୟକ ତାପରେ ବୃହସ୍ପତି ସତର ଛଅ ଦୁଇହଜାର ତେଇଶ ପରେ ଶନି ବକ୍ରଗମନ କରିବେ ତା ସହିତ ଚାରି ଏଗାର ଦୁଇହଜାର ତେଇଶ ପରେ ପରେ ପୁଣି ଧନିଷ୍ଠା ନକ୍ଷତ୍ରରେ କୁମ୍ଭ ରାଶିରେ ଶନି ବକ୍ରରୁ ମାନେ ବକ୍ର ତ୍ୟାଗ କରିବେ ସେହିଭଳି ବୃହସ୍ପତି ପାଞ୍ଚ ନଅ ଦୁଇହଜାର ତେଇଶରେ ବକ୍ରଗମନ କରିବେ ଏବଂ ବର୍ଷର ଶେଷ ଯାଏ ବୃହସ୍ପତି ବକ୍ର ସ୍ଥିତିରେ ରହିବେ ଯାହାଦ୍ୱାରା ସେପ୍ଟେମ୍ବର ଆପଣଙ୍କର ସେପ୍ଟେମ୍ବର ପରଠାରୁ ଆପଣଙ୍କର ସ୍ଥିତି ବହୁତ ସାଙ୍ଘାତିକ ରହିବା ଆଜ୍ଞା ତେଣୁ ଦୁଇହଜାର ତେଇଶ ବିଶେଷ ଭାବରେ ଆମର ଭାରତବର୍ଷ ପାଇଁ ହେଉ ବା ଆମ ଦେଶ ପାଇଁ ହେଉ ରାଜ୍ୟ ପାଇଁ ହେଉ ନିଶ୍ଚିତ ଭାବରେ ଟିକିଏ ଅଶାନ୍ତିର ବାତାବରଣ ସହିତ ଦୁର୍ଘଟଣା ଅଚିହ୍ନା ରୋଗର ଆକ୍ରାନ୍ତ ହେବା বিশেষ ভাবে সামুদ্রিক ঝড় আমি তো সমুদ্রকূড়ি নিশ্চিত ভাবে সামুদ্রিক ঝড় মুকাবিলা করবে স্থিতি যা রয়েছে অতি কম রে গোটি রু দিটা সুপর সাইকলন যেটা কি আমি যে কুমি ফনি ভী মহবত্যা নিশ্চিত ভাবে আমা দেশ এবং বিশ্বর প্রভাব নিশ্চিত ভাবে রহব ତିନି ତିନିଥର ଭୂସ୍ଖଳନର ପ୍ରଭାବ ରହୁଛି ଭୂମିକମ୍ପର ମଧ୍ୟ ପ୍ରଭାବ ରହୁଛି ଏବଂ ସେଥିରେ କିଛି ଧନହାନି ପ୍ରାଣହାନି ଅର୍ଥହାନି ନିଶ୍ଚିତ ଭାବରେ ଦେଖାଦେବ ତା ସହିତ ପଡ଼ୋଶୀ ଦେଶମାନଙ୍କର ଧମକ ସୁନପଟକା ଫୁଟିଲା ଭଳି ବର୍ଡ଼ର ମଧ୍ୟରେ କିଛିଟା ଆତଙ୍କବାଦୀଙ୍କର ରାଜ୍ୟ ରାଜ ରହିବ କୌଣସି ଯୁଦ୍ଧର ବିଭିଷିକାର କିଛିଟା ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା ଯେହେତୁ এটা জুন রু সেপ্টেম্বর ভিতরে নিশ্চিন্ত ভাবে কিছুটা প্রভাব রহব দর্শক বন্ধু ইহেলা আমার দু হাজার তেইশ রবিষ্যবাণী র কিছুটা সূচনা মুছি যা কি দূর সত্যাসত্য আপন মানে নিশ্চিন্ত ভাবে অনুভব করবে এবং আপনার আপনার মতামত নিশ্চিত ভাবে আপনার জনাইবে হ্যাঁ দর্শক বন্ধু ଦୁଇହଜାର ତେଇଶି ମସିହାର ମୁଖ୍ୟ ଆରାଧ୍ୟ ଦେବତା ହେଲେ ବିଷ୍ଣୁ ଶ୍ରୀଜଗନ୍ନାଥ ସତ୍ୟନାରାୟଣ ତା ସହିତ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରିବା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ଘରେ ବିଷ୍ଣୁଙ୍କର ସହସ୍ର ନାମ ବା ଜଗନ୍ନାଥଙ୍କର ସ୍ତୁତି ପ୍ରାର୍ଥନା କରିବା ନିହାତି ଆବଶ୍ୟକ କିମ୍ବା ମହାମୃତ୍ୟୁଞ୍ଜୟ କିମ୍ବା ହନୁମାନଙ୍କ ଚାଳିସା ମଧ୍ୟ ଆପଣମାନେ କରିପାରିବେ ତ ସହିତ ନିଜର ଇଷ୍ଟ ମନ୍ତ୍ର ସମସ୍ତ ଧର୍ମର ଅଭାବ ଯେଉଁ ଧର୍ମ ଯେଉଁ ଅଛନ୍ତି ଆମର ମୁସଲିମ୍ ହୁଅନ୍ତୁ ବା ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ ନିଜର ଇଷ୍ଟ ମନ୍ତ୍ରକୁ ଆରାଧ୍ୟ ଭାବରେ ସକାଳ ଏବଂ ସନ୍ଧ୍ୟା ଟିକିଏ ଜପ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ନିଜକୁ ସମର୍ପଣ କରନ୍ତୁ ସର୍ବପ୍ରଥମେ ଈଶ୍ୱର ଚିନ୍ତନା ହେଉଛି ସବୁଠାରୁ ବଡ଼ ଜିନିଷ ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ଯଦି ଅଛି ନିଜର କର୍ମକୁ ଯଦି ସୁଦୃଢ଼ କରିବେ ସତ୍କର୍ମ ସତ୍ ଚିନ୍ତା ସତ୍ଭବନ ଭିତରେ ଚାଲିବେ ଯେତେବେଳେ ଆଦିଭୌତିକ ଆଦିଦୌପିକ ଦଣ୍ଡ ଥିଲେ ମଧ୍ୟ ସେ ଈଶ୍ୱର ହିଁ କେତେବେଳେ ଲାଘବ କରିବେ ସେ ଈଶ୍ୱର ହିଁ ଇଏ କରିବେ ମହାଭାରତରେ ଯେପରି ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ ଦୁଶାସ୍ର ଯେତେବେଳେ ସହସ୍ର ବଳ ନେଇ ଯେତେବେଳେ ସହସ୍ର ହସ୍ତୀର ବଳ ନେଇ ଦ୍ରୌପଦୀର ବସ୍ତ୍ରହରଣ କରିବା ପାଇଁ ଚାହିଁଥିଲେ ସେତେବେଳେ ଦ୍ରୌପଦୀ ଯେତେବେଳେ ନିଜକୁ ଜାବୁଡ଼ି ଧରିଥିଲେ ସେପର୍ଯ୍ୟନ୍ତ ବସ୍ତ୍ର ଆସିନଥିଲେ ଆଜ୍ଞା କାରଣ ଯେତେବେଳେ ସେ ନିଜକୁ ହେ ଈଶ୍ୱର ରକ୍ଷା କର ଈଶ୍ୱରଙ୍କୁ ନିଜକୁ ସମର୍ପଣ କଲେ ସେତେବେଳେ ଈଶ୍ୱର ହିଁ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ ଭଗବତ ପ୍ରେମୀ ହେବା ପାଇଁ ଚେଷ୍ଟା କରନ୍ତୁ ମନକୁ ସବୁବେଳେ ପବିତ୍ରତା ରଖନ୍ତୁ ଆପଣ ମୁସଲିମ୍ ହୁଅନ୍ତୁ ବା ଭାଇ ଖ୍ରୀଷ୍ଟିଆନ ହୁଅନ୍ତୁ ଇସଲାମ ଧର୍ମର ମନ୍ତ୍ରକୁ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ରହୁଛି ଇଷ୍ଟ ମନ୍ତ୍ର ରହୁଛି ତାକୁ ଧାରଣ ସବୁବେଳେ ପ୍ରାର୍ଥନା କରନ୍ତୁ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ ସେ ଯୀଶୁଙ୍କୁ ସେ ଠିକ୍ ଭାବରେ ମନ ପ୍ରାଣ ଦେଇ ତାଙ୍କ ପାଖରେ ସମର୍ପଣ କରନ୍ତୁ ଆମର ହିନ୍ଦୁ ଧର୍ମର ସମସ୍ତ ବହୁତ ଦେବାଦେବୀ ରହୁଛନ୍ତି ବହୁତ ଧର୍ମ ବି ରହୁଛି ତଥାପି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ତେଣୁ ମହାତ୍ମା ଗାନ୍ଧୀ କହିଲା ଭଳି ଈଶ୍ୱର ଆଲ୍ଲା ତେରେ ନାମ ସବ୍କୋ ସମ୍ମତି ଦେ ଭଗବାନ ତେଣୁ ଈଶ୍ୱର ହୁଅନ୍ତୁ ଆଲ୍ଲାହ ହୁଅନ୍ତୁ ଆମେ ତାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ ଏବଂ ନିଜର କର୍ମ ପଥରେ ସବୁବେଳେ ଈଶ୍ୱରଙ୍କୁ ଅନୁଧ୍ୟାନ କରି ଆଗେଇ ଚାଲନ୍ତୁ ନିଶ୍ଚିନ୍ତ ଭାବରେ ଆପଣ ବିଜୟ ଲାଭ କରିବେ ଏହାକୁ ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ କାରଣ ଏଇଟା ଅନୁଭୂତି ଆଜ୍ଞା ମହାକାଳ ବିପତ୍ତି ଆସିଲେ ବି ମଧ୍ୟ ଆଦିଭୌତିକ ଆଦିଦେବିକ ଯେ ପ୍ରକାର ଦଣ୍ଡ ଆସୁନା କାହିଁକି ନିଶ୍ଚିନ୍ତ ଭାବରେ ଲାଘବ ହେବ ହଁ ଦର୍ଶକ ବନ୍ଧୁ ଏବର୍ଷର ସ୍ଥିତି আহর গোটি জিনিস কুছি প্রায় তন্ত্র ভূতাণুজ জনিত আভাস মধ্যে বহু জায়গায় প্রভাব দেখা দেব যেটা কি অচিহ্ রোগ ভাল বা অচিহ্হা স্থিতি পরিস্থিতি কোণুঝা ভিস্থিতি নিশ্চিন্ত ভাবে আসব কারণ রাহু ইউরেন্স তার কেতু এবং প্লটো এই তিন জনক নিশ্চিন্ত ভাব দেশপ্রতি টিকিয়ে বিপদ সঙ্কেত রয়েছে সেটিপ্রতি ঈশ্বর প্রেমী হওয়া চেষ্টা করতু এবং ঈশ্বরঙ্গ বিশ্বাস করতু রয়েছে দর্শক বন্ধু পড়ে দেখা হব আগামী অধ্যায়ে পড়ি নূতন বিষয়বস্তুকে নিয়ে সেতু যা বিদায় দিও নমস্কার